ନମସ୍କାର, ଜୟ ଜଗନ୍ନାଥ ଅଲ୍ ଫ୍ରେଣ୍ଡ। ମୁଁ ବିକେ ଟ୍ରାଭେଲ୍ସ ଆଜି ଗୋଟେ ଛୋଟିଆ ଫେସ୍ ବ୍ଲଗ୍ ମାଧ୍ୟମରେ ସ୍ୱାଗତ କରୁ। ଚାଲନ୍ତୁ, ବ୍ଲଗ୍ଟି ପୁରା ଶାନଦାର ରହିବ, ମାଛର ମଜା ଉଠେଇବା। ଏ ହେଉଛି ମୋର ବଡ଼ ଝିଅ ଲକ୍ଷ୍ମୀପ୍ରିୟା। ଚାଲନ୍ତୁ, ଏବେ ମୋ ସାନ ଝିଅ ଅନୁସୟା, ଭାରି କ୍ୟୁଟ୍, ଭାରି ଗେଲେଇ, ଭାରି ଫୁଲେ ନଟଖଡ଼ି, ରାଗ ତାର ସବୁବେଳେ 900 ଡିଗ୍ରୀ ପାୱାର। ତ ଚାଲନ୍ତୁ, ଏବେ ଆମ ବାପ ଝିଅ ତିନି ଜଣଙ୍କର ଗୋଟେ ମାଛର ମଜା ଆଜି ଉଠେଇବା। ଏଟା ଦେଖୁଥିବେ ଉଷୁନା ଚାଉଳର ଭାତ ଏଠି ଦେଖୁଥିବେ। ତାପରେ ଷ୍ଟାର୍ଟ କରିବା ଏକଦମ ଗୋଟେ ଫେଜ୍ ତାଜା ତାଜା। ଆପଣ ଦେଖୁଥିବେ ଓଳେଇ ପତ୍ରୀ ଯେଉଁ ରହିଛି ଏଠି, ଓଳେଇ ପତ୍ରୀ ମାଛ। ତାପରେ ଏଠି ରହିଛି ଆପଣଙ୍କର, ଲୋଭ ତ ମୋତେ ପ୍ରବଳ ଲାଗୁଛି ଫ୍ରେଣ୍ଡ ମାନେ। ତ ଏଠି ଦେଖୁଥିବେ ରହିଛି ଇଲିଶ ମାଛ। ତ ଇଲିଶ ମାଛର ଭଜା ପିଆଜ ଲଗେଇ ଖାଇଲେ ଭାରି ମିଳିବ ମଜା। ତ ଏଇ ଇଲିଶଟା ଆକ୍ଚୁଆଲି ଥିଲା 1.5 କିଲୋ ପାଖାପାଖି, 1750 ଟଙ୍କା ଗୋଟେ କିଲୋ ତାର ରେଟ୍ ଅଛି, ପ୍ରାଇସ୍ ଅଛି। ଆଉ ତ ଇଏଟା ହେଉଛି ଭଜା ହେଇଛି। ଗୋଟେ ହାତରୁ ଉଠେଇଲୁ ମା, ବଡ଼ ପିସ୍ଟା ଦେଖିବା। ଦେଖୁଥିବେ ବଡ଼ ବଡ଼ ପିସ୍ ପୁରା ଅଛି ହାତରେ, ଦେଖୁଛନ୍ତି ତ? ଇଏ ହେଉଛି ଫ୍ରେଣ୍ଡ ଇଲିଶ ମାଛ ଭଜା ଅଛି। ତାପରେ ଝୋଳଟା ପୁରା, ଝୋଳରେ ବି ବଢ଼ିଆ ପୁରା ଦେଖୁଥିବେ ଚକ୍ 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 କରୁଛି କେମିତି ଇଲିଶ ମାଛ। ଆଉ ତ ଇଏ ଅଛି ଝୋଳ। ଏବେ ତମେ ମାନେ ଖାଅ ଖାଅ। ତ ଇଏ ଅଛି ଆପଣଙ୍କର ଘାଣ୍ଟ, ଚିଙ୍ଗୁଡ଼ି ଘାଣ୍ଟ ପୁରା ସ୍ପେଶାଲ, ମୋ ସାନ ଝିଅର ହେଉଛି ମନପସନ୍ଦ। ଖାଅ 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 ଖାଅ, ବସନି, ଖାଅ। ତ ଇଏ ହେଉଛି ଚିଙ୍ଗୁଡ଼ି ଘାଣ୍ଟ। ଚିଙ୍ଗୁଡ଼ି ଘାଣ୍ଟଟା ସଲିଡ଼ ଅଛି। ତାପରେ ଦେଖିଦେବେ ଭେଣ୍ଡି ଭଜା ପୁରା ଗୋଟା ଅଛି, ଆଉ ଗୋଟେ ପ୍ରକାର ଭେଣ୍ଡି ରହିଛି। ଲାଷ୍ଟକୁ ଟିକେ ପ୍ରଭୁଙ୍କ ଦୟାରୁ ମିଠାଟେ ଆଉ ଫଳଟେ ଅଛି, ଥଣ୍ଡା କୋଲ୍ଡ ଡ୍ରିଙ୍କସ୍ ବି ଏଠି ଅଛି। ଲାଷ୍ଟକୁ ପିଇବୁ, ନହେଲେ ଗ୍ୟାସ୍ ହେଇଯିବ। ତ ଇଏ ସମସ୍ତ ପ୍ରକାର ଖାଇବା ଦେଖୁଥିବେ। ତ ଆମେ ଟିକେ ଖାଇକି ଟେଷ୍ଟ କରିବା, ଦେଖିବା କେତେ କ୍ୟୁଟ୍ ଟେଷ୍ଟ ଆଜି ଅଛି। ବାସ୍ତବରେ ଟେଷ୍ଟ କେମିତି, ଝୋଳ ଟିକେ ହାତ ମାରିବା। ଆଉ ଭାରି ବଢ଼ିଆ ହେଇଛି ଇଲିଶ ଝୋଳ। ତ ଏଠି ଓଳେଇ ମାଛର ଟିକେ ମଜା ନେବା, ଓଳେଇ ମାଛ, ଓଳେଇ ପତ୍ରୀ ଯେଉଁଟା କୁହାଯାଏ। ଆହା, ଭାରି ବଢ଼ିଆ, ସୁପର। ଏ ଚିଙ୍ଗୁଡ଼ି ଘାଣ୍ଟ ଦେଖିନେବା। ଏଟା ହେଲା ଚିଙ୍ଗୁଡ଼ି ଘାଣ୍ଟ। ପୁରା ସୁପର। ଚିଙ୍ଗୁଡ଼ି ଘାଣ୍ଟଟା ବାସ୍ତବରେ ପୁରା ବହୁତ ବଢ଼ିଆ ହେଇଛି। ଦେଖୁଥିବେ, ଏସବୁ ମୋ ମିସେସ୍ ସରସ୍ୱତୀ ଦାସ କରିଛି। ଏ ଦେଖୁଥିବେ। ଆଉ ଭଗବାନଙ୍କ କୃପାରୁ ଆଜି ବଢ଼ିଆ ଖାଇବା ମିଳିଛି। ଆମେ ବାପ ଝିଅ ତିନି ଜଣ ଖାଉଛୁ। ଖାଅ। ଆମେ ସବୁବେଳେ ସାଙ୍ଗରେ ଖାଉ ଫ୍ରେଣ୍ଡ ମାନେ, ଆପଣ ଦେଖୁଥିବେ। ଆଉ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭଲ ଲାଗେ ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ୟୁଟ୍ୟୁବ୍ ଚ୍ୟାନେଲ୍ ଯେଉଁ ଅଛନ୍ତି ଫ୍ରେଣ୍ଡ ମାନେ, ସେମାନେ ଖାସ କରି ଟିକେ ସବସ୍କ୍ରାଇବ୍ କରିକି ଟିକେ ଭାଇରାଲ୍ କରିବା ପାଇଁ ଚେଷ୍ଟା କରିବେ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ତ ମୁଁ ଅଧମ ଭକ୍ତ ଆପଣମାନଙ୍କର ରହିଲି। ନେକ୍ସଟ ଦେଖା ହେବା ଆଗାମୀ ଆଉ ଗୋଟେ ଫେସ୍ ବ୍ଲଗ୍ରେ। ତ ଏଣ୍ଡ କରୁଛି, ଜୟ ଜଗନ୍ନାଥ।